କଲେଜ ପରିସରରେ ପିଲାଙ୍କୁ ଜଙ୍କ୍ ଫୁଡ୍ ଦେବା ମନା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ କଲା ଚିଠି। ଉଚ୍ଚଶିକ୍ଷା ବିଭାଗ ପାଇଁ ଆସିଲା ଗାଇଡ୍ଲାଇନ। ୟୁଜିସି ପକ୍ଷରୁ ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି କଲେଜ ପରିସରରେ ପିଲାମାନଙ୍କୁ ଜଙ୍କ୍ ଫୁଡ୍ ଦିଆଯାଇପାରିବନି। କଲେଜ କ୍ୟାଣ୍ଟିନ୍ରେ ଜଙ୍କ୍ ଫୁଡ୍ ମନା। ସବୁ ଉଚ୍ଚଶିକ୍ଷାନୁଷ୍ଠାନରେ ଲାଗୁ ହେବ ଏହି ନିୟମ। ଚିଠିରେ ଲେଖାଯାଇଛି କି ICMR ର 2020 ରୁ 2023 ରିପୋର୍ଟ ଅନୁସାରେ ପ୍ରତି 4 ଜଣରେ ଜଣେ ଲୋକ ଡାଇବେଟିସ୍ର ଶିକାର ହେଉଛନ୍ତି ଭାରତରେ। ବିଭିନ୍ନ ପ୍ରକାର ଜଙ୍କ୍ ଫୁଡ୍ ଖାଇ ବହୁତ କମ୍ ବୟସରୁ ପିଲାମାନେ ଅନେକ ରୋଗର ଶିକାର ହେଉଛନ୍ତି। ଡାଇବେଟିସ୍, ମେଦ ବହୁଳତା ଭଳି ରୋଗ କବଳରେ ପଡ଼ିଯାଉଛନ୍ତି। ତେଣୁ ଏ ଦିଗରେ କଲେଜ କର୍ତ୍ତୃପକ୍ଷ ପିଲାଙ୍କୁ ସଚେତନ କରାଇବେ। ତେବେ ଶିକ୍ଷାବିତ୍ଙ୍କର କହିବା ହେଲା, ପ୍ରଥମେ ଘରେ ଓ ପରିବାରରେ ଅଭିଭାବକମାନେ ସ୍ୱାସ୍ଥ୍ୟକର ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ, ତେବେ ଯାଇ ଜଙ୍କ୍ ଫୁଡ୍ ଉପରେ ନିୟନ୍ତ୍ରଣ ଆସିବ। ଗୋଟେ ଖାଦ୍ୟ ଢାଞ୍ଚାର ପରିବର୍ତ୍ତନ ହୋଇଗଲା ପରେ ପିଲାମାନେ ତ ସିଆଡ଼ୁ ଗଲେଣି। ବାପା ଏଇଟା ଗୋଟେ ଆଇସୋଲେଟେଡ୍ କ୍ୱେଶ୍ଚିନ୍ ନୁହଁ, ଏଇଟା ହୋଲିଷ୍ଟିକ୍ କ୍ୱେଶ୍ଚିନ୍। ବାପା ମାଙ୍କର ସମୟ ନାହିଁ, ଚାକିରି କରୁଛନ୍ତି, ବାକିରି କରୁଛନ୍ତି, ପିଲା କୁଆଡ଼େ ଖାଇଲା କ'ଣ କଲା କେହି ଦେଖୁନାହାନ୍ତି। ତ ସମସ୍ତଙ୍କର ସମ୍ମିଳିତ ଉଦ୍ୟମ କଲେ ଏଇଟା କିଛିଟା ହୋଇପାରିବ, କହୁନି କିଛିଟା ହୋଇପାରିବ। ୟୁଜିସି ପକ୍ଷରୁ ଉଚ୍ଚଶିକ୍ଷାନୁଷ୍ଠାନମାନଙ୍କରେ ଜଙ୍କ୍ ଫୁଡ୍କୁ ବାରଣ କରାଯିବା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ, କାରଣ ପୂର୍ବରୁ କଲେଜ କ୍ୟାଣ୍ଟିନ୍ମାନଙ୍କରେ ବିଭିନ୍ନ ପ୍ରକାରର ଜଙ୍କ୍ ଫୁଡ୍ ମିଳୁଥିଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ବହୁ କମ୍ ବୟସରୁ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିଲେ। ଯେଉଁ ପ୍ରକାର ଆଜିକାଲି ଲାଇଫ୍ଷ୍ଟାଇଲ୍ ଡିଜିଜ୍ ଗୁଡ଼ା ଡାଇବେଟିସ୍ ଭଳିଆ ବହୁତ ପରିମାଣରେ ବଢ଼ି ଚାଲିଛି, ତାକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଠାରୁ କନ୍ସର୍ନ ଆରମ୍ଭ କରିକି ସବୁ ଅନୁଷ୍ଠାନ ବର୍ତ୍ତମାନ କନ୍ସର୍ନ ନେଉଛି। ସେଇଟାକୁ ସୁଚାରୁ ରୂପରେ କାର୍ଯ୍ୟକ୍ରମରେ ପରିଣତ କରିବା ଲାଗି UGC ମଧ୍ୟ ପଦକ୍ଷେପ ଗ୍ରହଣ କରିଛି ଆଜି। ତେଣୁ ଏହା ନିହାତି ଭାବରେ ସ୍ୱାଗତଯୋଗ୍ୟ। ଆମେମାନେ ଏଇ ଏହା ପ୍ରତି ସଚେତନ ହୋଇକରି ଏ ଫାଷ୍ଟଫୁଡ଼୍କୁ ହିଁ ଆଭଏଡ଼ କରିବା ଉଚିତ। କଲେଜ କ୍ୟାମ୍ପସ୍ମାନଙ୍କରେ ଥିବା କ୍ୟାଣ୍ଟିନ୍ମାନଙ୍କରେ ଜଙ୍କ୍ ଫୁଡ଼୍ ଆଉ ମିଳିବ ନାହିଁ, ତା ନିଶ୍ଚିତ ରୂପରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏହା ସବୁ କ୍ୟାମ୍ପସ୍ରେ, ସବୁ ୟୁନିଭର୍ସିଟି, ସବୁ କଲେଜରେ କାର୍ଯ୍ୟକାରୀ ମଧ୍ୟ ହେବା ଆବଶ୍ୟକ, ଯାହାଦ୍ୱାରା କି ପିଲାମାନେ ହେଲ୍ଦି ଫୁଡ୍ ପାଇପାରିବେ, ସ୍ୱାସ୍ଥ୍ୟକର ଖାଦ୍ୟ ପାଇପାରିବେ, ଆଉ ଜଙ୍କ୍ ଫୁଡ଼୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯିବା ଉଚିତ, ଯାହା ଛାତ୍ରମାନଙ୍କ ସ୍ୱାସ୍ଥ୍ୟ ଉପରେ ଏକ ବହୁତ ଭଲ ପ୍ରଭାବ ମଧ୍ୟ ପକାଇବ ଏ ନିଷ୍ପତ୍ତି। ତେବେ ଗାଇଡ୍ଲାଇନ୍ ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ଦରକାର ବୋଲି ଛାତ୍ରଛାତ୍ରୀମାନେ ମତ ରଖିଛନ୍ତି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ବାଲେଶ୍ୱରରୁ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।